ନମସ୍କାର, ମୁଁ ଆପଣଙ୍କର ସଞ୍ଜୀବ ଦାସ। କିଛି ଦିନ ତଳେ ବିପ୍ଳବୀ କବି ରବି ସିଂଙ୍କର କିଛି କବିତାକୁ ନେଇ ଗୋଟେ ଭିଡ଼ିଓ କରିଥିଲି, ଯାହାକୁ ଦେଖିଲା ପରେ ଓଡ଼ିଶାର କୋଣେ ଅନୁକୋଣରେ ଥିବା ମୋର କିଛି କବି ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ, ଯଦି ଆପଣଙ୍କ ପାଖରେ ସେଇ ରବି ସିଂର ଆଉ କିଛି ଯଦି ହୃଦୟସ୍ପର୍ଶୀ ଲେଖା ଅଛି, ତେବେ ଆଉ ଗୋଟିଏ ଭିଡ଼ିଓ କରନ୍ତୁ। ସେଇ ଆଧାରରେ ବନ୍ଧୁଗଣ, ଆଜିର ଭିଡ଼ିଓଟି। ଆଜି ମୁଁ ରବି ସିଂଙ୍କ ସହିତ ବାଲେଶ୍ୱରର କବି ବ୍ରଜନାଥ ରଥଙ୍କର ମଧ୍ୟ ଗୋଟିଏ କବିତା ଆବୃତ୍ତି କରିବି। ପ୍ରଥମେ କବି ରବି ସିଂଙ୍କର କବିତା। ଥରେ ଜଣେ ସୁନ୍ଦରୀ ତରୁଣୀଙ୍କର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରି କବି ରବି ସିଂ କ'ଣ କହୁଛନ୍ତି, ତାରି ଉପରେ କବିତାଟି। କହିଲେ, ଭ୍ୟାନିଟ୍ ବ୍ୟାଗ୍କୁ ଦେଖ ଗୋ ସଜନୀ, ଅଛି କି ଟଙ୍କାଏ ଏକ? ଭ୍ୟାନିଟ୍ ବ୍ୟାଗ୍କୁ ଦେଖ ଗୋ ସଜନୀ, ଅଛି କି ଟଙ୍କାଏ ଏକ? ଆଉ ପ୍ରେମ କରିବାକୁ ବଳ ନାହିଁ ମୋର, ଭାରି ଭୋକ, ଭାରି ଭୋକ। ପ୍ରେମ କରିବାକୁ ବଳ ନାହିଁ ମୋର, ଭାରି ଭୋକ, ଭାରି ଭୋକ। ଭୋକ ଉପାସରେ ରହି ରହି ସଖୀ ସରେ ମୋର ପରମାୟୁ। ଭୋକ ଉପାସରେ ରହି ରହି ସଖୀ ସରେ ମୋର ପରମାୟୁ। ଭାତ ମୁଠେ ମୋର ଲୋଡ଼ା ଲୋଡ଼ା ନାହିଁ ତୁମର ଲଳିତ ବାହୁ। ଆଖି ଦୁଇଟି ମୋ କୋରଡ଼େ ପଶିଛି, ନିରବରେ ଜଳେ ଲିଭେ। ଆଖି ଦୁଇଟି ମୋ କୋରଡ଼େ ପଶିଛି, ନିରବରେ ଜଳେ ଲିଭେ। ଆଉ ଅଜ୍ଞାତ ଚିତେ ମତ୍ତ ମୁଁ କବି ମରଣର ଉତ୍ସବେ। ଅଜ୍ଞାତ ଚିତେ ମତ୍ତ ମୁଁ କବି ମରଣର ଉତ୍ସବେ। ମୋ ଆଖି ଆଗରେ ସାରା ଦୁନିଆଟା ଅଭାବର ବିଭୀଷିକା। ମୋ ଆଖି ଆଗରେ ସାରା ଦୁନିଆଟା ଅଭାବର ବିଭୀଷିକା। ଆଉ ତୁମେ ଆସିଅଛ, ଆଖିରେ ତୁମର ଜାଳି କାମନାର ଶିଖା। ଆଉ ତୁମେ ଆସିଅଛ, ଆଖିରେ ତୁମର ଜାଳି କାମନାର ଶିଖା। ତୁମେ ଆସିଅଛ ଅଭିସାର ବାଳା, ମୁଁ ଚାଲିଛି ଅଭିଯାନେ। ତୁମେ ଆସିଅଛ ଅଭିସାର ବାଳା, ମୁଁ ଚାଲିଛି ଅଭିଯାନେ। ଆଉ କୁହ ଏତେବେଳେ କି ପ୍ରେମ କରିବି ତମ ସାଥେ କେଉଁ ଥାନେ? ଆଉ କୁହ ଏତେବେଳେ କି ପ୍ରେମ କରିବି ତମ ସାଥେ କେଉଁ ଥାନେ? ଏହାପରେ ବ୍ରଜନାଥ ରଥଙ୍କର କବିତା। କବି କହୁଛନ୍ତି, ମୋର ଲେଖକ ହେବାଟା ଧିକ୍, ମୋର କବି ବୋଲେଇବା ଧିକ୍। ମୋର ଲେଖକ ହେବାଟା ଧିକ୍, ମୋର କବି ବୋଲେଇବା ଧିକ୍। ଯଦି ବେକରେ ମୋହର ଶିକୁଳି ଲଗାଇ ସୁଆଦିଆ ସରୁ ଚକୁଳି ଚଖାଇ, ଯଦି ବେକରେ ମୋହର ଶିକୁଳି ଲଗାଇ ସୁଆଦିଆ ସରୁ ଚକୁଳି ଚଖାଇ, ହାତ ଠାରି କିଏ ଦୂରୁ ମନା କରେ ଲେଖିବୁନି ଠିକ୍ ଠିକ୍, ମୋର ଲେଖକ ହେବାଟା ଧିକ୍, ମୋର କବି ବୋଲେଇବା ଧିକ୍। ଯଦି ଆଖି ଥାଉ ଥାଉ ଅନ୍ଧ ମୁଁ ହେଲି, କାନ ଥାଉ ହେଲି କାଲା। ଯଦି ଆଖି ଥାଉ ଥାଉ ଅନ୍ଧ ମୁଁ ହେଲି, କାନ ଥାଉ ହେଲି କାଲା। ଯଦି ବିବେକ ଘରର ଦୁଆରରେ ମୋର ପଡ଼ିଗଲା ଭାଇ ତାଲା। ଆଉ ଯାହାଟା ଲେଖିଲି ନିଜେ ନ ବୁଝିଲି, ଅପରେ ମାଇଲି ଗାଲୁ। ଯାହାଟା ଲେଖିଲି ନିଜେ ନ ବୁଝିଲି, ଅପରେ ମାଇଲି ଗାଲୁ। ଆଉ ମଣିଲି ଯଦି ମୁଁ ସାରା ଦୁନିଆଟା ନିହାତି ନିପଟ ଓଲୁ। କଳା ଲେଖୁଛି କି ଧଳା ମୁଁ ଲେଖୁଛି ନିଜେ ନ ପାରିଲି ଜାଣି। କଳା ଲେଖୁଛି କି ଧଳା ମୁଁ ଲେଖୁଛି ନିଜେ ନ ପାରିଲି ଜାଣି। ଆଉ ଲେଖନୀରେ ମୋର ନ ଫୁଟିଲା ଯଦି ନିଖିଳ ମର୍ମ ମାଣି, ମୋର ଲେଖକ ହେବାଟା ଧିକ୍, ମୋର କବି ବୋଲେଇବା ଧିକ୍। ମୋର ଲେଖକ ହେବାଟା ଧିକ୍, ମୋର କବି ବୋଲେଇବା ଧିକ୍। ବନ୍ଧୁଗଣ, ଏଇ ଦୁଇଟି କବିତା ଆପଣମାନଙ୍କ ପାଖରେ ଆବୃତ୍ତି କଲି, ଦୁଇ ଜଣ ଭିନ୍ନ ଭିନ୍ନ କବିଙ୍କର। ଏ କବିତାକୁ ଆପଣମାନଙ୍କ ପାଖରେ ରଖିଲି, କିନ୍ତୁ ଏ କବିତାର ମର୍ମ ବୁଝି ମୂଲ୍ୟାୟନ ଆପଣମାନେ କରିବେ ଏବଂ କମେଣ୍ଟ ବକ୍ସରେ